ପୁରୀ ଜିଲ୍ଲା ଅସ୍ତରଙ୍ଗା ବ୍ଲକ ଅନ୍ତର୍ଗତ ତଣ୍ଡାହର ସମୁଦ୍ରକୂଳରେ ଏକ ବୋଏ ଆସି ଲାଗିଛି। ଏହି ବୋଏ ବନ୍ଦରର ବିଭିନ୍ନ କାର୍ଯ୍ୟ ପାଇଁ ରଖାଯାଇଥାଏ। ଜାହାଜଗୁଡ଼ିକର ଦିଗ ନିରୂପଣ କରିବାରେ ସାହାଯ୍ୟ କରିବା ସହ ଲଙ୍ଗର ପକାଇବା ଏବଂ ସମୁଦ୍ରର ଢେଉ ନିୟନ୍ତ୍ରଣ କରିବା ଲାଗି ଏହା ବ୍ୟବହୃତ ହୋଇଥାଏ। ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି କାରଣରୁ ଏକ ବନ୍ଦରରୁ ଭାସି ଆସିଥିବା ଅନୁମାନ କରାଯାଉଛି। ଆଜି ସକାଳେ ଏହି ବୋଏଟି ତଣ୍ଡାହର ସମୁଦ୍ରକୂଳରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାକୁ ଦେଖି ସେମାନେ ଦଉଡ଼ି ସାହାଯ୍ୟରେ କୂଳକୁ ଟାଣି ଆଣିଥିଲେ। ତେବେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏହି ବୋଏକୁ ଜେସିବି ମେସିନ୍ ସହାୟତାରେ ଉପରକୁ ଅଣାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।